ଯେଉଁ ଗୋଟେ ଆଲିଗେସନ୍ ଉଠିଛି ବଡ଼ବିଲ୍ ଥାନାରେ ହାଜତ ମୃତ୍ୟୁ ବୋଲି, ସେଇଟା ଆକ୍ଚୁଆଲି ଗୋଟେ ଆକ୍ୟୁଜ୍ ଯିଏ ଆମର ବଲାଣି ପୋଲିସ ଷ୍ଟେସନ କେସ୍ ନମ୍ବର 69/2022 ଆକ୍ୟୁଜ୍ ଥିଲା, ଡବଲ ମର୍ଡ଼ର ଆଣ୍ଡ ଆର୍ମସାଟ୍ କେସ୍ର। ସେ ଆକ୍ୟୁଜ୍କୁ ବଡ଼ବିଲ୍ର ଆଇଏସି ରାଜେନ୍ଦ୍ର ସ୍ୱାଇଁ ଏଡିସନାଲ୍ ଆଇଓ ହିସାବରେ ଆରେଷ୍ଟ କରିଥିଲେ। ଇଞ୍ଜୋର୍ଡ କଣ୍ଡିସନରେ ତାକୁ ରୁଗୁଡ଼ି ଥାନା ନିଆଯାଇଥିଲା ଏବଂ ତାର ମୃତ୍ୟୁ ହୋଇଛି। ସେଥିପାଇଁ ଆମେ କଥାଟାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛୁ। ଅଲରେଡ଼ି ଯୋଡ଼ା ଥାନାରେ ଗୋଟେ ୟୁଡ଼ି କେସ୍ ରେଜିଷ୍ଟର ହୋଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଯଦି ଦରକାର ପଡ଼େ ଗ୍ରହଣ କରାଯିବ ଏବଂ ଆମେ ଡିଷ୍ଟ୍ରିକ୍ଟ ଜଜ୍କୁ ରିକ୍ୱେଷ୍ଟ କରିଛୁ ଏହାକୁ ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ଅନୁଯାୟୀ ଜୁଡ଼ିସିଆଲ୍ ଇନ୍କ୍ୱାରି କରିବେ। ଏଇ ଇସ୍ୟୁରେ ହେଉ ବା ଲାଷ୍ଟ ଅନ୍ୟ କୌଣସି ଇସ୍ୟୁରେ ପୋଲିସ ତରଫରୁ କୌଣସି ଫାୟାରିଂ କରାଯାଇନି, ଗୁଳିମାଡ଼ଟା ସମ୍ପୂର୍ଣ୍ଣ ମିଥ୍ୟା। କେସ୍ଟି ବଡ଼ବିଲ୍ ଥାନାର ନୁହେଁ, କେସ୍ଟି ବଲାଣୀ ଥାନାର ଯେଉଁ କେସ୍ଟି ସେଇଟା ବଲାଣୀ ଥାନା ରେଜିଷ୍ଟର ହୋଇଥିଲା ଏବଂ ଯେଉଁ ଏକ୍ୟୁଜ୍ କଥା ଉଠୁଛି, ଏକ୍ୟୁଜ୍କୁ ଆଣି ଟାଟାର ହସ୍ପିଟାଲରେ ଆମେ ଟ୍ରିଟମେଣ୍ଟ ପାଇଁ ନେଇଥିଲୁ। ଟ୍ରିଟମେଣ୍ଟ ଟାଇମ୍ରେ ସେ ଯେହେତୁ ରିସିଭ୍ ଡେଟ୍ ହେଲା, ଟାଟାର ଏମ୍ଏଲ୍ସି ଯୋଡ଼ା ଥାନାକୁ ଆସିଲା, ସେଥିପାଇଁ ଯୋଡ଼ା ଥାନାରେ ୟୁଡ଼ି କେସ୍ ରେଜିଷ୍ଟର ହୋଇଛି। ଏକ୍ଚୁଆଲି ଆମର ବଲାଣୀ 69/22 ଗୋଟେ ମର୍ଡ଼ର କେସ୍, ଡବଲ୍ ମର୍ଡ଼ର କେସ୍ ହୋଇଥିଲା। ସେଥିରେ ଯେଉଁ ମିଲୁ ଚନ୍ଦ୍ର ମିଲୁ ବାରିକ ସେ ଆମର ୱାଣ୍ଟେଡ଼୍ ଥିଲେ, ତାଙ୍କୁ ଗତକାଲି ଖବର ପାଇକିରି ଆମର ବଡ଼ବିଲ୍ ଆଇଆଇସି ତାକୁ ଆପ୍ରିହେଣ୍ଡ କଲେ। ଆପ୍ରିହେଣ୍ଡ କଲାବେଳେ ସିଏ ଦୌଡ଼ି ପଡ଼ୁଥିଲା, ଦୌଡ଼ି ପଡ଼ିଲା ବେଳେ ମଧ୍ୟ ସେ ପଡ଼ି ଯାଇଛନ୍ତି। ତାପରେ ତାକୁ ଯାଉ ଦୌଡ଼ାଦୌଡ଼ି କରିକିରି ଧରିକିରି ସେ ରୁଗୁଡ଼ି ଥାନାକୁ ନେଇଗଲେ। ରୁଗୁଡ଼ି ଥାନାରେ ନେଲା ପରେ ସେଠି ଇଣ୍ଟରଭେନସନ୍ ପାଇଁ ନେଇଗଲେ, ସେଠି ତାକୁ ଅନକମ୍ଫର୍ଟ ଫିଲ୍ ହେଲା। ଅନକମ୍ଫର୍ଟ ଫିଲ୍ ହେଲା ଫଳରେ ତାକୁ ସେମାନେ ବେଟର୍ ଟ୍ରିଟମେଣ୍ଟ ପାଇଁ ନେଇ ଆସିବେ ଟିସ୍କୁ ହସ୍ପିଟାଲ। ଟିସ୍କୁ ହସ୍ପିଟାଲରେ ହି ଡିକ୍ଲେୟାର୍ ଡେଡ୍। ତାଙ୍କର ଅଭିଯୋଗଟା ଆକ୍ଚୁଆଲି ଏଇଟା ଠିକ୍ ନୁହଁ। ଆମେ NHSC ଗାଇଡ଼ଲାଇନ୍କୁ ଫଲୋ କରିକିରି ସବୁ ଜିନିଷ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାହେଇଛି ଏବଂ ୱି ଆର୍ ଫଲୋଇଂ ଅଲ୍ ଗାଇଡ଼ଲାଇନ୍ସ ଅଫ୍ NHSC। ତାପରେ ଫାଇନାଲ୍ ଟେମ୍ ରିପୋର୍ଟ ଆସିବା ପରେ ଫାଇନାଲ୍ ଓପିନିଅନ୍ ଜଣାପଡ଼ିଲା। ପରେ ଆଜ୍ଞା 15 ଆଜ୍ଞା ଘରକୁ ସେ ପର୍ବ କରୁଥିଲୁ ଯାଇଥିଲା, ପୁଣି 16 ମାନେ ପୋଲିସମାନେ ଯାଇକିରି ତାକୁ ଧର୍ମ କଲେ, ସେ ପିଲା କୁଆଡ଼େ ଫେରାର ହୋଇଯାଇଥିଲା। ପୁଣି ରାତିରେ 11 ଯାଇଥିଲେ ଘରକୁ, ପୁଣି ସବୁ ଘର କାମର 4-5 ଘର କବାଟ ଖୋଲିଲେ, ଆଉ ପୁଣି ଧକା ମାରିକିରି କବାଟ ପେଲି ପୁଲାକିରି ଗୋଟେ ତୁମ ବାହାରିବା ପଟେ କବାଟ ଭାଙ୍ଗିଦେଲେ, ପଶିଗଲେ। ମୁଁ ଶୋଇଥିନି, ଏକୁଆ ଘର ମୋତେ ପେଲି ଦେଇକି କହିଲେ, ଆଉ ତୋର କ'ଣ ଲାଗେ? ମୋର ପୁଅ ଲାଗେ ଆଜ୍ଞା। ତୋର ନା କ'ଣ? ମୁଁ ନା ଲୁନି ବାରିକ। ତୋର ସିଏ କିଏ? ମୋର ପୁଅ ମିଲୁ ବାରିକ ଆଜ୍ଞା। ତାହେଲେ କାହିଁ ଆସିବି? ନାଇଁ ଆସିବି ନାହିଁ, କାହିଁକି ଆସିଲେ ଫୋନ୍ ନମ୍ବର ଦେଉଛ, ଫୋନ୍ କରିବ। ହଁ ଆଜ୍ଞା, ଆସିଲେ ଫୋନ୍ କରିବ। ତ ମୁଁ ଆଉ ପିଲା ତ ମୋର ଘରକୁ ଆଉ ଯାଇନି, ନାଇଁ ଯାଇ ଆଜ୍ଞା। ତାଙ୍କ ଖୋଜାଖୋଜି ଆମେ କ'ଣ ଫୋନ୍ ଫାନ୍ ଫୋନ୍ ନାହିଁ, ଆଉ ଫୋନ୍ ରହିଲେ ପିଲା ନାହିଁ। ତାପରେ ଆଜି କ'ଣ ଖବର ପାଇଲେ, କେମିତି କ'ଣ? ଆଜି ପାଇଁ ମୋର ବଡ଼ ଝିଅ ଜୁରୁଡ଼ି ଦେଇଛେ, ବଡ଼ ଝିଅ ଜୁରୁଡ଼ିରୁ ଫୋନ୍ କଲା 10:30 ଆଉ ବାପା ଆସ ଜଲ୍ଦି ଶୀଘ୍ର, କ'ଣ ହେଲା? ନାଇଁ ଆଉ ଭାଇକୁ ମାରିଦେଇଛନ୍ତି। କିଏ ମାରିଲା? ନାଇଁ ପୋଲିସମାନେ ମାରିଦେଇଛନ୍ତି। କେମିତି ଜାଣିଲୁ? ନାଇଁ ସବୁ ଗୋଡ଼ ହାତ ପୁରା ଗୁଳି ମାଡ଼ରେ ମରିଯାଇଛି। ପିଲା ଆସିକିରି ହଷ୍ଟେଲରେ ଏଠି ମାନେ ଡାକ୍ତରଖାନାରେ ଯୋଡ଼ା ଟିସ୍କୋ ହାଇଟ୍ରେ ଢୁକେଇ ଦେଇଛନ୍ତି। ନାହିଁ ଆମେ ଗାଡ଼ି ତ କ'ଣ କରିବୁ ଝିଅ, ଗାଡ଼ି ତ ଜଙ୍ଗଲ ଭିତରେ ମିଳୁନାହିଁ, କ'ଣ କରିବୁ? ବାଇକ୍ରେ ଯିବୁ? ନାଇଁ ନାଇଁ ବାଇକ୍ରେ ଆସ ନାହିଁ। ଯେ ପୋଲିସ ଆପଣଙ୍କୁ କ'ଣ କହିଲେ? ପୋଲିସ କିଛି ନାହିଁ କହିଲେ। କେମିତି କ'ଣ ମଲା ବୋଲି କହିଲେ? ନାଇଁ ସିଏ ମରିକିରି ପଡ଼ିଥିଲା ବଡ଼ବିଲ୍ରେ କହିଲେ। ତାପରେ ଆପଣ କ'ଣ ଦେଖିଲେ? ଆମେ ଦେଖିଲୁ ଗୁଡ଼ି ମାଡ଼ରୁ ତ ଆଜ୍ଞା କ'ଣ ମାରିଦେଇଛନ୍ତି। ସିଏ ଆଜି ଯେତେ ଫେରାର ଥିଲା ଆଜ୍ଞା, କେଉଁଠି ଆକୁ ମାରିକିରି ପୁଣି ମରେଇ ଦେଇଛନ୍ତି। ଆଉ ନେଇକିରି ଅଧା ମରା ହେଇଥିଲା କି ଜୀବନ ପୁରା ଛାଡ଼ି ଯାଇଥିଲା, ନେଇକିରି ଆଜ୍ଞା ନେଇକି ତାକୁ ଢୁକେଇ ଦେଇଛନ୍ତି। ଆଉ ମାନେ ଯେଉଁଟା ହସ୍ପିଟାଲ ଟିସ୍କୋ ହସ୍ପିଟାଲଟା, ତାହେଲେ ଝିଅ ଫୋନ୍ କଲା, ଝିଅ ଫୋନ୍ କଲା ଯେ ଆମେ ଦୁଇ ବୁଢ଼ା ବୁଢ଼ୀ ଆଜ୍ଞା ପୁଣି କେମିତି ଯିବୁ? ବାଇକ୍ରେ ବାପା ଆସନି, ତାହେଲେ କହିଲୁ ଚାଲ କୁଦାମୂଷା ଜାମ୍ବି ପର୍ଯ୍ୟନ୍ତ ଯିବା, ସେଠି ଯେଲେ ଗାଡ଼ି ମିଳିବ। ତା ସୂଚନା ଆଜ୍ଞା ଅଧା ରାସ୍ତାରେ 2 ଖଣ୍ଡେ ଆସିଥିଲୁ, ଇଆଡ଼ୁ ଖୁଡ଼ା ଥାନାବାଲା ଯାଉଥିଲୁ। କ'ଣ ଆପଣ କହିବେ କ'ଣ, ଯେ ତାଙ୍କୁ କ'ଣ ମାରିଦିଆ ହେଇଛି ନା ସେମିତି ମରିଛନ୍ତି? ଆପଣ କ'ଣ? ନାଇଁ ମାରିଦିଆ ହେଇଛି। କିଏ ମାରିଛି? ପୋଲିସମାନେ ମାରିଥିବେ, ଆଉ କିଏ ମାରିବା? ତ ଆପଣ କ'ଣ ଏବେ କରିବେ? କ'ଣ କରାଯିବ? ଆମେ ଆପଣ ଯାହା କହିବେ ଆମେ କରିବା, ଆଉ କ'ଣ କରିବା? ଆଉ କ'ଣ ଉପରକୁ ଯିବ, ଅଭିଯୋଗ କରିବ? ଅଭିଯୋଗ କରାହବ ଆଜ୍ଞା। ଆଉ ହଁ କ'ଣ ବୋଲି ଅଭିଯୋଗ କରିବେ? ପୋଲିସବାଲାକୁ କୁହାହବ, ପୋଲିସବାଲା ମାରିଦେଇଛନ୍ତି କୁହାହବ। ଆମେ ବି ପୋଖୁଲ ପାଖକୁ ଫୋନ୍ କରିଥିଲୁ।